ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଅଲ୍ ଟୁ ମାଇ ଚ୍ୟାନେଲ। ପିଲାମାନେ, ଜେନେରାଲ ସାଇନ୍ସ ବା ବିଜ୍ଞାନର ଫାଷ୍ଟ ପ୍ରାକ୍ଟିସ୍ ସେଟ୍ ବିଷୟରେ ଆମେ ଏହି ଭିଡ଼ିଓରେ ଦେଖିବା। ମୋର ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ଯଦି ତୁମେ ସବସ୍କ୍ରାଇବ୍ କରିନ, ଫାଷ୍ଟ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ତୁମେ ଡିସପ୍ଲେ ଉପରେ ଦେଖିପାରୁଥିବ। ବିଜ୍ଞାନ ବା ସାଇନ୍ସର ସାମ୍ପଲ କ୍ୱେଶ୍ଚିନ୍ ଆମେ ଦେଖୁଛେ ଡିସପ୍ଲେ ଉପରେ। ପ୍ରତି କ୍ୱେଶ୍ଚିନ୍ ପାଇଁ ରାଇଟ୍ ସାଇଡ଼୍ରେ ଚାରୋଟି ଅପସନ୍ ଅଛି, ତ ତୁମେ ସମସ୍ତେ ଏଇ କ୍ୱେଶ୍ଚିନ୍କୁ ଡାଉନଲୋଡ଼୍ କରିନିଅ ବା ଏଇ PDF ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼୍ କରାହେଇଛି ତୁମମାନଙ୍କ ବେନିଫିଟ୍ ପାଇଁ। ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କର ଏବଂ ଏଇଭଳି କ୍ୱେଶ୍ଚିନ୍ ତୁମର ମାଟ୍ରିକ୍ ପରୀକ୍ଷାରେ ଆସିବ, ଠିକ୍ ଅଛି। ଉଭୟ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସମସ୍ତେ ଡାଉନଲୋଡ଼୍ କରିଦିଅ। ବହୁତ ହେଲ୍ପଫୁଲ୍ ଭିଡ଼ିଓ ନିଶ୍ଚିତ ଭାବରେ, ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚିନ୍ ଆସିବ। ଏବଂ ଅନ୍ୟ ସବୁ ବିଷୟର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି ମୋର ଚ୍ୟାନେଲ ସୁଧୀର ସାର୍ ଇଂଲିଶରେ। ଏବଂ ନିଶ୍ଚିତ ଭାବରେ ପ୍ରିପାରେସନ୍ କର, ବହୁତ ଭଲ ହେବ, ରେଗୁଲାର ରୁଟିନ୍ କର ଏବଂ ବିଜ୍ଞାନ ମଧ୍ୟ ତୁମେ ନିୟମିତ ଭାବରେ ପଢ଼, କାରଣ ବହୁତ ପିଲାଙ୍କର ବିଜ୍ଞାନରେ ମଧ୍ୟ କମ୍ ମାର୍କ ରହେ, ତେଣୁ ଏହାକୁ ଫୋକସ୍ କରିବ। ସାମ୍ପଲ୍ କ୍ୱେଶ୍ଚିନ୍ ବୋର୍ଡ଼ ଦ୍ୱାରା ଏଇଥିପାଇଁ ପ୍ରୋଭାଇଡ଼୍ କରାଯାଇଛି କି ପିଲାମାନେ ପରୀକ୍ଷା ପୂର୍ବରୁ ସାମ୍ପଲ୍ କ୍ୱେଶ୍ଚିନ୍ ଜାଣିପାରିବେ, ପ୍ରିପାରେସନ୍ କରିବେ। ଓକେ, ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ, କିପ୍ ୱାଚିଂ ମାଇ ଚ୍ୟାନେଲ୍, ଟେକ୍ କେୟାର।